छात्र छात्री को मिल 48,000 टंका हेले आपन को ऑनलाइन रे प्रथम आवेदन करिया पें पड़िबो एवं तार जो गाइडलाइन रही ताको फॉलो करिया पें पड़िबो हेले केमिति एही 48,000 टंका पाइबे केउ माने पाइबे केमिति अप्लाई करिबे केउ वेबसाइट जाय के अप्लाई करिया पें पड़िबो कोन रही छ यार पूरा डिटेल्स इनफॉरमेशन चालंतु आज रे भिडियो मु आपन को जणे देबी आ देरी करिबेनि फटाफट भिडियो टाको स्टार्ट कर दउछु आपन माने देखि पारथुबे शिक्षक शिक्षा निर्देशालय एवं राज्य शिक्षा गवेषणा और प्रशिक्षण परिषद ओडिशा भुवनेश्वर तरफ रु आसी सारी ऑफिशियली नोटिफिकेशन एवं एठी जो दिया दे गाइडलाइन दिया दे आपन को मु गाइडलाइन टा जणे देबी कोन रही छ गाइडलाइन एटा जो कोन कहै छ एनएमएमएस एनएमएमएस माने यदि कौन कहे जातीय आय भित्तिक मेधावृत्ति परीक्षा जोटा कि 2023-24 शिक्षा वर्ष पाई हेले क्यों छात्र छात्री मैंने आवेदन करेंगे कौन रही यार प्रोसेस चलतु जानवा 2023-24 शिक्षा वर्ष 3,314 जातीय आय भित्तिक मेधावृत्ति राज्य सरकारी सरकारी साहय प्राप्त विद्यालय अष्टम श्रेणी अध्ययन करुवा योग्य छात्र छात्री मानक दरखास्त आह्वान करपाई चलित 2023 नवेम्बर 5 तारीख अर्थात रविवार दिन निम्न बरणी अनुसार परीक्षा अनुषित हो क्यों तारीख परीक्षा अनुषित हो 2023 नवेम्बर 5 तारीख रविवार दिन बुझिपाले ना तो ये आप स्किप कर जातु ना आप प्रथम जानतु क्यों क्यों विषय प्रश्न आसमें कौन सब गाइडलाइन रही है आप थे तेल आप्लाय कर दिंतु है कौन भी फी दे पड़ो ना जेहतु ये पूरा स्पष्ट भाव में लिखाई है मुझे देखेदेवि कौन लिखा कौन ना से व्यस्त होगा दरकार नहीं केवल ध्यान सहित शुणु था जदि इलिजिबल अच्छा तेल एप्लाई करके एक्जाम दिंतु आपन भी टंका पाई एटा गोटे सुवर्ण सुजोग अष्टम श्रेणी छात्र छात्री से परीक्षा दे पारे अष्टम श्रेणी जो अध्ययन कर चलित वर्ष से हीपारे तो परीक्षा कौन कहुई 2023-24 आय भित्तिक जातीय मेधावृत्ति परीक्षा गोटे पर्यायर अनुषित हो गोटे पर्यायर अनुषित हो लेटर कहुई और परीक्षा देय कथा पूरा स्पष्ट भाव में कहुई परीक्षा निम्ते कौन भी देय देवाक पड़ा ना कि प्रार्थी मैंने परीक्षा केन्द्र को आसा खर्च निजे बंद करेंगे परीक्षा देवा सर्वनिम्न योग्यता कौन रही आर मत योग्यता रही है क्यों परीक्षा देव अष्टम श्रेणी पढ़ लेखा ता सहित आरोप किसी एलिजिबिलिटी क्राइटेरिया रही है जानतु आय भित्तिक जातीय मेधावृत्ति परीक्षा देवाई साधारण बा सामाजिक तथा आर्थिक अनग्रसर प्राप्ति जमीक जेनराल एंड एससीबीसी कैटेगरी है गत सप्तम श्रेणी वार्षिक परीक्षा में सर्वनिम्न 55% 55% मार्क रखिकी अष्टम श्रेणी को उत्तीर्ण होता आवश्यक ये बुझीपे जेनराल आउ एससीबीसी कैटेगरी जो स्टूडेंट थे से गत वर्ष जमी सप्तम श्रेणी पढ़ुते तो से सप्तम श्रेणी जो वार्षिक परीक्षा देते से ही वार्षिक परीक्षा सर्वनिम्न मार्क के दरकार मैंने 55% 55% मार्क रखिक उत्तीर्ण होष्टम श्रेणी को जब आसने से परीक्षापी एलिजिबल रे परीक्षा दे पारे बुझिपाले संरक्षित वर्ग जमीक एस सी एस टी एंड पी एच एथिरे 5% कोहल अर्थात से ही प्राप्ति 50% नंबर रखी अष्टम श्रेणी को उत्तीर्ण होता आवश्यक प्राप्ति 2023-24 शिक्षा वर्ष राज्य सरकारी बा सरकारी साहायप्राप्त विद्यालय अष्टम श्रेणी अध्ययन करुवा आवश्यक क्यों क्यों विद्यालय पढ़ुवा आवश्यक सरकारी विद्यालय ना सरकारी साहायप्राप्त विद्यालय जब पढ़ुंटे आपड़ यहाँ एप्लाय करेंगे केन्द्रीय विद्यालय जानते जवाहर नवोदय विद्यालय जानते हैं सैनिक स्कूल जानते तो यही सब स्कूल जब आप पढ़ुवे आप आवेदन करें ये पूरा स्पष्ट भाव में कहुई केन्द्र विद्यालय जवाहर नवोदय विद्यालय सैनिक स्कूल में पढ़ुवा छात्र छात्री ए वृत्ति पाइबापी योग्य नुहति से हीपरी सरकारी आवासिक विद्यालय अनुसूचित जाति बा जनजाति उन्नयन विभाग अधीनस्थ आवासिक विद्यालय कस्तूरबा बालिका विद्यालय इत्यादि जो छात्र छात्री खर्च राज्य सरकार बहन करुवे से ही विद्यालय अध्ययन करुवा प्राप्ति मैंने योजना अधीन वृत्ति पाइबा योग्य हे ना एमती कहुई एठार गाइडलाइन जापारे आज कहुई प्राप्ति मैंने स्टूडेंट कथ कहु पिता माता वार्षिक आय मैंने जो स्टूडेंट भी एवं अष्टम श्रेणी पढ़ुंट जदि से एनएमएस एप्लाई करने चाहते पिता माता पेरेन्ट्स वार्षिक आय आनुआल इनकम समस्त सूत्र मैंने ऑल सोर्सेस रु मैंने 3,50,000 टकरु अधिक हो नम हेल्ले चल सामान चल कि 3,50,000 टकरु अधिक जदि वार्षिक आय हो आनुआल इनकम होने एप्लाय करें एग्जाम देपारे ना जापारे तो यही जो वार्षिक आयटा रही भल भाव बुझी जाइए ओडिशा वृत्ति संख्या केत अच्छी देखी नि समुदाय ओडिशा 3,314 वृत्ति को राज्यर 30 जिले मध्य आवंटन हो प्रत्येक जिला अनुसूचित जाति जनजाति सामाजिक अर्थनैतिक अनग्रसर वर्ग बा एससीबीसी शारीरिक भिन्नक्षम वर्गर प्रार्थी आरक्षण व्यवस्था रही आप जापारे क्यों क्यों छात्र छात्री मैंने आवेदन करेंगे ऑल कैटेगरी स्टूडेंट यहाँ एप्लाय करेंगे जापारे ना आज जो कौन ओबीसी कहीं लिखाएं तो ओबीसी भी अप्लाई करेंगे बुझिपाले देखो आउ कौन कहुच परीक्षा विषय को लेकिन
ଏଇଠି କ'ଣ କୁହାଯାଇଛି ନା ଦୁଇଟା ପେପର ଆପଣଙ୍କର ଆସିବ ହେଲା ପରୀକ୍ଷାରେ, ଯେମିତି ଏଇଠି ଦେଖିପାରୁଥିବେ ମେଟ୍ ଗୋଟେ ଆସିବ, ସେଟ୍ ଗୋଟେ ଆସିବ। ମେଟ୍ ମାନେ କ'ଣ, ସେଟ୍ ମାନେ କ'ଣ, ସେଇଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ମେଟ୍ ହେଲା ମେଣ୍ଟାଲ ଆବିଲିଟି ଟେଷ୍ଟ, ଜାଣିପାରିଲେ। ଆଉ ସେଟ୍ କ'ଣ, ସେଟ୍ ମାନେ ସେଟ୍ର ମଧ୍ୟ ଏଇଠି ଦିଆଯାଇଛି ସ୍କଲାରସିପ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ବୁଝିପାରିଲେ ନା ଫୁଲ୍ ଫର୍ମ ଜାଣିପାରିଲେ। ତ ଆପଣଙ୍କୁ ମୁଁ ବର୍ତ୍ତମାନ ଜଣେଇ ଦେଉଛି ମାନେ କେତେ ମାର୍କ ଆମର ପରୀକ୍ଷା ହେବ, କେମିତି କ'ଣ କୋଶ୍ଚିନ୍ ଆସିବ, କେତେ ସମୟ ଦିଆଯିବ। ଏଇଠି ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତିକି ପ୍ରଥମ ପେପର୍ଟା ରହିଛି ମେଟ୍, ସେଇଥିରେ ଆମର ପୂର୍ଣ୍ଣସଂଖ୍ୟା ମାନେ 90 ମାର୍କ ପରୀକ୍ଷା ହେବ ମେଟ୍ ପେପର୍ଟା। ମେଟ୍ ପେପର୍ରେ 90 କୋଶ୍ଚିନ୍ ମଧ୍ୟ ଥିବ, ପ୍ରଶ୍ନ ସଂଖ୍ୟା 90 କୁହାଯାଇଛି, ଗୋଟେ ଗୋଟେ 1 ମାର୍କ ବିଶିଷ୍ଟ ପ୍ରଶ୍ନ, ବୁଝିପାରିଲେ। ଏବଂ ଆପଣଙ୍କୁ ସେଇଠି 90 ମିନିଟ୍ ଦିଆଯିବ। ଆଉ ଗୋଟେ ସେକେଣ୍ଡ ପେପର୍ ସେଟ୍ ପେପର୍ଟା, ସେଇଠି ମଧ୍ୟ ପୂର୍ଣ୍ଣସଂଖ୍ୟା 90 ରହିଛି, ପ୍ରଶ୍ନ ସଂଖ୍ୟା 90 ଏବଂ ଅବଧି ବା ସମୟ ଅବଧି ଆମକୁ କେତେ ଦିଆଯାଇଛି, 90 ମିନିଟ୍, ଜାଣିପାରିଲେ। ତ ଏଇଠି ଆପଣଙ୍କ ଏମ୍ସିକ୍ୟୁ ଆସିବ କି ନାହିଁ ସେଇଟା ବି କହିଦେଉଛି। ଏମ୍ସିକ୍ୟୁ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 4 ଅପ୍ସନ୍ ଥିବ, ସେଇଠି ଯେଉଁଟା ଆନ୍ସର୍ ଥିବ ସେଇଟା ଆପଣ ଖୋଜି ବାହାର କରିବେ। ଏବଂ ସେଇଠି ଯଦି ଅୟମା ସିଟ୍ ଦିଆଯାଇଥିବ, ଅୟମା ସିଟ୍ରେ ଗଲ୍ ବୋଲେବେ, ବୁଝିପାରିଲେ ନାହିଁ। ତାପରେ ଦେଖନ୍ତୁ ପ୍ରଥମ ପତ୍ର କ'ଣ କୁହାଯାଏ, ମାନସିକ ଦକ୍ଷତା ପରୀକ୍ଷଣ ବା ମେଣ୍ଟାଲ ଏବିଲିଟି ଟେଷ୍ଟ। ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ବା ମଲ୍ଟିପୁଲ୍ ଚଏସ୍, ଯେମିତିକି 90 ପ୍ରଶ୍ନ ରହିବ, ଗୋଟେ ଗୋଟେ 1 ମାର୍କ ବିଶିଷ୍ଟ ପ୍ରଶ୍ନ, ଏଗୁଡ଼ିକୁ ମାନସିକ ଦକ୍ଷତାର ବିଭିନ୍ନ ବିଭବ ଯଥା ଯେମିତି କୁହାଯାଇଛି ରିଜନିଂ, ସାଦୃଶ୍ୟ ଯେମିତିକି ତାକୁ ଇଂଲିଶରେ କୁହାଯାଏ ଆନାଲୋଜି, ଶ୍ରେଣୀ ବିଭାଗ ଯେମିତି କ୍ଲାସିଫିକେସନ, ସାଂଖ୍ୟିକ କ୍ରମ ମାନେ ନମେରିକାଲ ସିରିଜ ହେଲା, ନମେରିକାଲ ସିରିଜ, ତା ସହିତ ଢାଞ୍ଚା ଉପଲବ୍ଧି ଏବଂ ଲୁସ୍କାୟିତ ଚିତ୍ର ଯେମିତିକି ହିଡେନ୍ ଫିଗର ଇତ୍ୟାଦି ଉପରେ ପର୍ଯ୍ୟବେସିତ, ଜାଣିପାରିଲେ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ପଡ଼ିବ। ଆଉ ଦ୍ୱିତୀୟ ପତ୍ର କ'ଣ ରହିଛି, ଦ୍ୱିତୀୟ ପେପର ଆମ ଦିଆଯିବ ଯେମିତିକି ବିଷୟଗତ ଦକ୍ଷତା ବା ସ୍କଲାରସିପ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ତ ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି ଇତ୍ୟାଦି ବିଷୟରୁ 90 ବହୁ ବିକଳ୍ପ ପ୍ରଶ୍ନ ରହିବ, ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ଏଇଠି ମଧ୍ୟ ସେମିତି କୁହାଯାଇଛି 90 ମିନିଟ୍ ହିଁ ଦିଆଯିବ, ସେଇଠି ଯେତିକି କୋଶ୍ଚିନ୍ ଆସିବ ଏଇଠି ବି ସେତିକି କୋଶ୍ଚିନ୍ ଆସିବ, ଏବଂ ସେଇଠି ଯେତିକି ସମୟ ଦିଆଯିବ ଏଇ ପେପର ମଧ୍ୟ ସେତିକି ସମୟ ଦିଆଯିବ। ଦୁଇଟା ଯାକ ପେପରର ସେମ୍ ସେମ୍ ରହିଛି, କିନ୍ତୁ ଟୋଟାଲ ମାର୍କ କେତେ ଆମର 180 ମାର୍କ ପରୀକ୍ଷା ହେବ, ଜାଣିପାରିଲେ ନା। ଦୁଇଟା ପେପର କିନ୍ତୁ ରହିବ। ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ ରହିଛି, କ'ଣ କ'ଣ ପାଠ୍ୟ ବିଷୟ ମୁଁ ଟିକେ କହିଦେଉଛି। ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ, ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ ମାନେ ଆପଣ କେମିତି କ'ଣ ପଢ଼ିବେ ଭାବୁଥିବେ। ଦେଖନ୍ତୁ କ'ଣ ଲେଖା ହେଇଛି, ମୁଁ ଆପଣ ଡିଟେଲ୍ସ କହିଦେଉଛି। ତେବେ ପ୍ରଶ୍ନଗୁଡ଼ିକ ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇକି ଗଠିତ ହୋଇପାରେ। ତ ଏଠାରେ କ'ଣ ସୂଚନା ମିଳିଛି, ସପ୍ତମ ଶ୍ରେଣୀର ପାଠ ଏବଂ ଅଷ୍ଟମ ଶ୍ରେଣୀର ପାଠ, ଏହି ଦୁଇଟା ଯାକ ଆପଣ ଭଲସେ ଯଦି ପଢ଼ିଛନ୍ତି ନହେଲେ ପଢ଼ିବେ, ତାହେଲେ ଆପଣ ଏହି ଏକ୍ଜାମକୁ କ୍ଲିୟର କରିପାରିବେ। ଚୟନ ପ୍ରକ୍ରିୟା କ'ଣ ରହିଛି, ଏହି ପରୀକ୍ଷାରେ ପ୍ରାର୍ଥୀଙ୍କୁ ଫାର୍ଷ୍ଟ ପେପର ଯେମିତି ମେଟ୍ରେ, ଦ୍ୱିତୀୟ ପତ୍ର ବା ସେକେଣ୍ଡ ପେପର ସେଟ୍ରେ ମିଶିକରି 40% ନମ୍ବର ରଖିବାକୁ ପଡ଼ିବ। ମାନେ କେବଳ ମେଟ୍ରେ 40% କୁହାଉନି, ମେଟ୍ ପ୍ଲସ୍ ସେଟ୍ ଦୁଇଟା ଯାକ ମିଶିକି 40% ମାର୍କ ରଖିବା ପାଇଁ ପଡ଼ିବ ବୋଲି କୁହାଯାଇଛି। ଚୟନ କେମିତି କରାହେବ, ମିନିମମ୍ ଆପଣଙ୍କର 40% ମାର୍କ ରହିବାର ଅଛି ମେଟ୍ ସେଟ୍ ମିଶିକି ବୋଥ। କେବଳ ଏମିତି କୁହାଉନି କି ମେଟ୍ରେ ହିଁ 40% ଆଣିବା ପାଇଁ ପଡ଼ିବ, ସେଟ୍ରେ ହିଁ 40% ମାର୍କ ଆଣିବା ପାଇଁ ପଡ଼ିବ, ସେମିତି କୁହାଉନି। ମେଟ୍ ସେଟ୍ ଦୁଇଟା ଯାକ ଉଭୟ ମିଶିକି 40% ମାର୍କ ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ ମିନିମମ୍ ଯେଉଁ ଆମର ସିଲେକ୍ସନ୍ ପ୍ରୋସେସ୍ ରହିଛି ସେଥିପାଇଁ ଆପଣ ଇଲିଜିବଲ୍ ହୋଇଯିବେ। ତେବେ ଏତିକିରେ କ'ଣ ଆମକୁ ମିଳିଯିବ କି 48 ଜଣଟା, ନାଇଁ ଆହୁରି କ'ଣ ଅଛି ମୁଁ ଭଲସେ ଡିଟେଲ୍ ବୁଝେଇ ଦେଉଛି। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ମିଶିକରି, ସଂରକ୍ଷିତ ବର୍ଗ କିଏ ଜାଣିଛନ୍ତି ନା, ଏସ୍ସି ଏସ୍ଟି ପିଏସ୍ କ'ଣ ହେଉଥିଲି କି 40% ମାର୍କ, ଏଇଟା କେଉଁମାନଙ୍କ ପାଇଁ, ଓବିସି ଏସ୍ସିବିସି ଜେନେରାଲ ସେମାନଙ୍କ ପାଇଁ ସେଇଟା ଗଲା, ଆଉ ଯେଉଁମାନେ ଏସ୍ସି ଏସ୍ଟି ପିଏଚ୍ ରହିଲେ ସେମାନଙ୍କ ପାଇଁ 32% ମାର୍କ ଆଣିଲେ ହେଇଯିବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ଏଇଠି କ'ଣ କୁହାଯିବ, ଉଭୟ ପତ୍ର ଯେତିକି ମୋଟ ମାର୍କ ରଖାଯାଇଛି ମାନେ ଯେତିକି ମୋଟ ମାର୍କ ଆପଣଙ୍କର ରହିବ, ତାକୁ ନେଇକି ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ, ମାନେ ଆପଣମାନଙ୍କର ହିଁ ଗୋଟେ ମେଧା ତାଲିକା ପ୍ରସ୍ତୁତ କରାହବ ହେଲା, ମେରିଟ୍ ଲିଷ୍ଟ ଯୋଉଟା କହୁଛୁ ଆମେ। ବୃତ୍ତି ପରିମାଣ ଅବଧି କ'ଣ ରହିଛି ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଉଛି। ମନୋନୀତ ପ୍ରାର୍ଥୀମାନେ ମାନେ ଯେଉଁ ଷ୍ଟୁଡେଣ୍ଟମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ଟ ହେବେ ସେମାନଙ୍କ କଥା କୁହାଯାଉଛି। ତ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ 9ମ ଶ୍ରେଣୀରୁ 12ମ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ ଆପଣଙ୍କୁ 4 ବର୍ଷ ବୃତ୍ତି ମିଳିବ, ବୁଝିପାରିଲେ। ଏଇ ଯୋଉ ଆମର ଟଙ୍କାଟା ମିଳିବ କେମିତି ମିଳିବ, ଏକାଥରେ ମିଳିବ କି ନାଇଁ ଏକାଥରେ ମିଳିବ ନା, ଆପଣଙ୍କୁ ମାସିକ ହିସାବରେ ଦିଆଯିବ, ମାସିକ 1000 ଟଙ୍କା ଏଭଳି 4 ବର୍ଷ, ମାନେ କେତେ ଆପଣ ହିସାବ କରିପାରୁଥିବେ, ମାନେ ଗୋଟେ ବର୍ଷକୁ 12 ମାସ, ମାନେ ଗୋଟେ ବର୍ଷରେ ଆପଣଙ୍କୁ 12,000 ମିଳିଲା, ମାସକୁ କେତେ 48,000 ଟଙ୍କା ଆପଣଙ୍କୁ ମିଳୁଛି ଟୋଟାଲ, ବୁଝିପାରିଲେ ନା। ତ 4 ବର୍ଷ ମିଳିବ ହେଲା, ମାସିକ 1000 ଟଙ୍କା ମିଳିବ, ହେଲେ କେବେଠାରୁ ମିଳିବ ଆରମ୍ଭ ହବ, 9ମ ଶ୍ରେଣୀରୁ, 9ମ ଶ୍ରେଣୀରୁ 12ମ ଶ୍ରେଣୀ ପର୍ଯ୍ୟନ୍ତ, ମାନେ +2 ସେକେଣ୍ଡାରୀ ପର୍ଯ୍ୟନ୍ତ। ଦେଖନ୍ତୁ କ'ଣ କହିଛି, ଛାତ୍ରଛାତ୍ରୀ ସଫଳତାର ସହ 8ମ ଶ୍ରେଣୀରୁ 9ମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ, ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ଆପଣ 8ମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇକି 9ମ ଶ୍ରେଣୀକୁ ପାସ୍ ହେଇକି ଯିବା ପାଇଁ ପଡ଼ିବ, ଯଦି ପାସ୍ ନ ହେବେ ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବନି। ଆଉ ତା ସହିତ କୁହାଯାଇଛି 10ମ ପରେ ଆପଣଙ୍କୁ +2 ପଢ଼ିବା ପାଇଁ ପଡ଼ିବ, +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍, ଯଦି ଆପଣ ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ ଯଦି କରୁଛନ୍ତି ତାହେଲେ ଆପଣ ମଧ୍ୟ ଯୋଗ୍ୟ ହେବେ ନାହିଁ, ସେତେବେଳେ ଆପଣ ଟଙ୍କା ମିଳିବନି।
ତା ସହିତ କେବଳ ଏତିକି କଲେ ଆମକୁ ଟଙ୍କା ମିଳିବନି, ଆହୁରି ମଧ୍ୟ କିଛି କରିବା ପାଇଁ ପଡ଼ିବ। ମୁଁ କହିଦେଉଛି, ଯେମିତି ଏଇଟା ଆପଣ ମୁଁ କହିଲି କିଛି ସମୟ ପୂର୍ବରୁ, ବୃତ୍ତି ପାଇବା ପାଇଁ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ପାସ୍ କରିଥିବେ, ସଫଳତାର ସହିତ ପାସ୍ ହେବେ। ଆଉ ତା ସହିତ ଦଶମ ଶ୍ରେଣୀରେ 60% ନମ୍ବର ରଖିଥିବା ଆବଶ୍ୟକ। ଦଶମ ଶ୍ରେଣୀରେ ଆପଣ 60% ମାର୍କ ମଧ୍ୟ ରଖିବା ପାଇଁ ପଡ଼ିବ, ନହେଲେ ମଧ୍ୟ ତାପରେ ଆପଣ ଆଉ ଟଙ୍କା ମିଳିବନି। ବୁଝିପାରିଲେ? ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ପ୍ରତିବର୍ଷ ଆପଣ କ'ଣ କରିବା ପାଇଁ ପଡ଼ିବ? ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବୋଲି ଗୋଟେ ଅଛି, ଆପଣ ଚାହିଁଲେ ଗୁଗୁଲ କ୍ରୋମ୍ ବ୍ରାଉଜର୍ ହଉ କି ଗୁଗୁଲ ହଉ, ସର୍ଚ୍ଚ କରି ଦେଖିପାରିବେ, ହେଲା। ଏନ୍ଏସ୍ପିରେ ନିଜର ଦରଖାସ୍ତ ଦାଖଲ କରିବେ, ନଚେତ ବୃତ୍ତି ପାଇବାରେ ବଞ୍ଚିତ ହେବେ। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇ ଏନ୍ଏସ୍ପି ମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଦରଖାସ୍ତ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଦରଖାସ୍ତକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯାଞ୍ଚ କରିବେ ବା ଭେରିଫିକେସନ୍ କରିବେ। ଆପଣ ଦରଖାସ୍ତ ଦାଖଲ କରିବେ, କଲା ପରେ ଆଉ ଥରେ ଆପଣଙ୍କ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଥିବେ, ସେହି ସ୍କୁଲର ପ୍ରଧାନ ଶିକ୍ଷକ କ'ଣ କରିବେ ନା ସେହି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଭେରିଫିକେସନ୍ କରିବେ ବା ଯାଞ୍ଚ କରିବେ ପରୀକ୍ଷା କେନ୍ଦ୍ର। ଏହି ପରୀକ୍ଷା ରାଜ୍ୟର ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ମାନଙ୍କରେ ଅନୁଷ୍ଠିତ ହେବ। ସେଇଠି କ'ଣ କୁହାଯାଇଛି, ଆବେଦନ କିପରି କରିବେ, ଏଇଟା ତ ମେନ୍ ରହିଲା କଥା, ମୁଁ ଆପଣଙ୍କୁ ଜଣାଉଛି। ଛାତ୍ରଛାତ୍ରୀମାନେ, ହଁ, ଆଉ ଗୋଟେ କଥା, ଯଦି କେମିତି ଆପ୍ଲାଏ କରିବା ଜାଣିନାହାନ୍ତି, ନେକ୍ସଟ ଭିଡ଼ିଓ ଆସିଯିବ, ଆସିଲେ ମୋତେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ ଆସିଯିବ, ସେ ଲିଙ୍କ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ନହେଲେ କ'ଣ କରିବେ, ବର୍ତ୍ତମାନ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସେଟ୍ କରିଦେବେ, ପରବର୍ତ୍ତୀ ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ। କିନ୍ତୁ ମନେ ରଖନ୍ତୁ, ଡେଟ୍ କ'ଣ ରହିଛି, ହେଲା, ସେଇ ଡେଟ୍ ଭିତରେ ଆପଣ ଆବେଦନ କରିବା ପାଇଁ ପଡ଼ିବ। ଛାତ୍ରଛାତ୍ରୀମାନେ ଟିଇ ଆଣ୍ଡ ଏସ୍ସିଆର୍ଟିର ୱେବସାଇଟ୍ ଯେମିତିକି www.ntse.sscrtodisha.nic.inକୁ ଲଗ୍ଇନ୍ କରି ଅନ୍ଲାଇନ୍ରେ ଆବେଦନ ପତ୍ର ଫର୍ମ ପୂରଣ କରିବେ। ସମୟ ନିର୍ଘଣ୍ଟ କ'ଣ ରହିଛି, ଆମର ଯେଉଁ ଦିଆଯାଇଛି ଡେଡ୍ଲାଇନ୍ଟା, ଏଠି କୁହାଯାଇଛି କ'ଣ, ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ଅନ୍ଲାଇନ୍ ଆବେଦନ ପତ୍ର ପୂରଣ ହେବ ଓ ଏହାର ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ଆପଣ କେବଳ ସବମିଟ୍ କରିଦେଲେ ହେଇଯିବନି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି, ସେଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ସବମିଟ୍ କରିବେ, ତାପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ କରିବେ, ହେଲା, ପ୍ରିଣ୍ଟ ଗୋଟେ କାଢ଼ିବେ। ପ୍ରିଣ୍ଟ ଆଉଟ୍ କଲା ପରେ ସେଇଟା ଆପଣଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ବା ହେଚ୍ଏମ୍ ଯିଏକି ହେଡ୍ମାଷ୍ଟର ଥିବେ, ତାଙ୍କ ନିକଟରେ ଯାଇକି ଦାଖଲ କରିବେ। ଏଇଟା କ'ଣ ତାରିଖ ଦିଆଯିବ, 5/8/2023ରୁ 31/8/2023 ଭିତରେ କାର୍ଯ୍ୟଟି ଆପଣ କରିବେ। ବୁଝିପାରିଲେ? ତା ସହିତ ଆଉ କ'ଣ କୁହାଯାଇଛି, ପ୍ରଧାନ ଶିକ୍ଷକଙ୍କ ହସ୍ତଗତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲ ହେବ। ମାନେ ପ୍ରଧାନ ଶିକ୍ଷକ ଦସ୍ତଖତ କରିବେ, ଷ୍ଟାମ୍ପ ମାରିବେ, ତା ସହିତ କ'ଣ କରାହବ ନା ସେଇଟା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ, ହେଲା, ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ନିକଟରେ ଯାଇକି ସେଇ ପତ୍ରଟାକୁ ସବମିଟ୍ କରିବେ। ଆଉ ସେଇଟା ଆମର ପ୍ରଧାନ ଶିକ୍ଷକ କରିଦେବେ, ସେଥିରେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। 8/9/2023 ହିଁ ସୁଦ୍ଧା, ଏତିକି ସୁଦ୍ଧା ସେଇ କାର୍ଯ୍ୟଟା କରାଯିବ। ତ ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନ୍ଲାଇନ୍ ଭ୍ୟାଲିଡ଼େସନ୍ର ଶେଷ ତାରିଖ ମଧ୍ୟ ଦିଆଯାଇଛି। ଅନ୍ଲାଇନ୍ରେ ଗୋଟେ ଭ୍ୟାଲିଡ଼େସନ୍ ହେବ, ତ ତାର ଶେଷ ତାରିଖ କ'ଣ ଦିଆଯାଇଛି, 25/9/2023 ସୁଦ୍ଧା, ଏତିକି ସୁଦ୍ଧା ବୋଲି କୁହାଯାଇଛି। ଏଇ ତାରିଖ ହେଲା ଲାଷ୍ଟ, ଏଇ ତାରିଖ ଭିତରେ ସେଇଟା ଭ୍ୟାଲିଡ଼େସନ୍ କରାଯିବ। ଆବେଦନ ପତ୍ର ଏଇଟା କିଏ କରିବେ, ଶିକ୍ଷା ଅଧିକାରୀ, ଆମର ଡିଓ ନେବେ, ସେଇଟା ଆମର କିଏ ହେଚ୍ଏମ୍ ଦେବେ ଡିଓଙ୍କୁ, ଡିଓ ତାପରେ ସେଇଟା ଭ୍ୟାଲିଡ଼େସନ୍ କରିବେ। ତାର ଶେଷ ତାରିଖ ମଧ୍ୟ ଦିଆଯାଇଛି, ସେ ଶେଷ ତାରିଖ ଭିତରେ ଡିଓ ଏଇ କାର୍ଯ୍ୟଟାକୁ କରିବେ। ତାପରେ ବିଦ୍ୟାଳୟ ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ଡାଉନଲୋଡ଼୍ କରାବ ନା ଆଡ଼ମିଟ୍ କାର୍ଡ଼, ହେଲା, ସେଇ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିବା। କେବେ ଡାଉନଲୋଡ଼୍ କରିବା ନା 20/10/2023 ଠାରୁ 5/11/2023 ଭିତରେ ଏଇ କାର୍ଯ୍ୟଟା ହେବ। କିଏ ଡାଉନଲୋଡ଼୍ କରିବେ, ହେଲା, ନିଜେ ଡାଉନଲୋଡ଼୍ କରିବେ, ହେଲା, ନହେଲେ ଆପଣଙ୍କ ବିଦ୍ୟାଳୟରେ ଡାଉନଲୋଡ଼୍ କରିବେ, ଯିଏ ହେଲେ ଡାଉନଲୋଡ଼୍ କରିପାରିବେ। ଆପଣ ଯେ ନିଜ ମୋବାଇଲ୍ ବି ଡାଉନଲୋଡ଼୍ କରିପାରିବେ, କିନ୍ତୁ ତାକୁ ଆପଣ ଆଉ ଥରେ କ'ଣ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ, କାହିଁକିନା ସେ ଆଡ଼ମିଟ୍ କାର୍ଡ଼ଟା ନେଇକି ଆପଣଙ୍କ ଯେଉଁଠି ଏକ୍ଜାମ୍ ସେଣ୍ଟର ଥିବ ସେ ସେଣ୍ଟରକୁ ଯିବେ, ଏକ୍ଜାମ୍ ହଲ୍କୁ ଯାଇକି ଏକ୍ଜାମ୍ ଦେବେ ନା, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦରକାର, ହେଲା, ତାକୁ ପ୍ରିଣ୍ଟ ଆଉଟ୍ କରିବେ। ତ ତାପରେ କ'ଣ କୁହାଯାଇଛି, 20/10/2023ରୁ 5/11/2023 ମଧ୍ୟରେ ଏଇ କାର୍ଯ୍ୟଟା ହେବ, ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ସ୍କୁଲରେ ଦେଉଛନ୍ତି ତାହେଲେ ଭଲ କଥା, ଯଦି ସ୍କୁଲରେ ଦେଉନାହାନ୍ତି ତାହେଲେ ନିଜେ ମଧ୍ୟ ଡାଉନଲୋଡ଼୍ କରିପାରିବେ, ହେଲା। ତ ପରୀକ୍ଷାର ତାରିଖ କ'ଣ ଦିଆଯାଇଛି, 5/11/2023, ମନେ ରଖନ୍ତୁ, ଏଇ ତାରିଖ ଦିନ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। କେଉଁ ସେଣ୍ଟରରେ ଦେବେ ସେଇଟା ଆଡ଼ମିଟ୍ କାର୍ଡ଼ରେ ପୁରା ମେନ୍ସନ୍ ହେଇସାରିଥିବ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲାବେଳେ ଆପଣ ଜାଣିପାରିବେ, ଆଡ଼ମିଟ୍ କାର୍ଡ଼ରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଥିବ, କେଉଁ ତାରିଖରେ ହେବ ଏବଂ କେଉଁ ସେଣ୍ଟରକୁ ଯାଇକି ଆପଣ ଏକ୍ଜାମ୍ ଦେବେ ସେଇଟା ମଧ୍ୟ ଲେଖା ହେଇଥିବ, ଆପଣଙ୍କର ଇନଫର୍ମେସନ୍ ମଧ୍ୟ ସେଇଠି ଥିବ। ଆବଶ୍ୟକ ପ୍ରମାଣପତ୍ର ଦାଖଲ, ଆପଣଙ୍କୁ ମାନେ କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାର୍ଡ଼ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି ସେଇଟା ମୁଁ କହିଦେଉଛି। ଛାତ୍ରଛାତ୍ରୀମାନେ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଆବେଦନ ପତ୍ର ଦାଖଲ କରିବେ, ଅନୁସୂଚିତ ଜାତି ଓ ଜନଜାତି, ଯେମିତିକି ଆମେ କ'ଣ କହୁଛେ ଏସ୍ସି ବା ଏସ୍ଟି, ଏବଂ ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗର ବା ଏସ୍ସିବିସି ପ୍ରାର୍ଥୀମାନଙ୍କର ଜାତିଗତ ପ୍ରମାଣପତ୍ର। ଯଦି ଆପଣ ଏସ୍ସି ବା ଏସ୍ଟି ବା ଓବିସି ବା ଏସ୍ସିବିସି ହେଇଛନ୍ତି ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବା ଜାତିଗତ ପ୍ରମାଣପତ୍ର କ'ଣ କରିବେ ନା ସ୍କୁଲରେ ଏଇଟାକୁ ସବମିଟ୍ କରିଦେବେ, ହେଲା, ଯେତେବେଳେ ଆପ୍ଲିକେସନ୍ ଫର୍ମ ଦେବେ ସେଇ ସମୟରେ ଏଇଟା ସବମିଟ୍ କରିଦେଇଥିବେ। କ'ଣ କ'ଣ ସବମିଟ୍ କରିବେ, କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିବେ, ଏସ୍ସି ଏସ୍ଟି ଓବିସି ବା ଏସ୍ସିବିସି ହେଇଥିଲେ, ଆଉ ଜେନେରାଲ ତ ସାର୍ଟିଫିକେଟ୍ ନାହିଁ ସେଇଟା ସବମିଟ୍ କରିବା କି ଦରକାର ନାହିଁ। ଆଉ ତା ସହିତ ଆଉ କ'ଣ କୁହାଯାଇଛି, ଆପଣଙ୍କ ଫ୍ୟାମିଲିର ପ୍ୟାରେଣ୍ଟସ୍ଙ୍କର, ହେଲା, ଫାଦର୍ ହୁଅନ୍ତୁ କି ମଦର୍ ହୁଅନ୍ତୁ, ତାଙ୍କର ଗୋଟେ ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର, ଯଦି ନାହିଁ ଆପଣ ଆପ୍ଲାଏ ମଧ୍ୟ କରିପାରିବେ, ସେଇଟା ଆପ୍ଲାଏ କରିକି ଆପଣ ପ୍ରଥମେ ଯୋଗାଡ଼ କରନ୍ତୁ। ତ
তার মধ্যে সেটা প্রুফ গটে দেবা পে পড়িও স্কুল রে মানে ইনকাম সার্টিফিকেট গটে জেরক্স নেবে সেটা মধ্যে স্কুল রে সাবমিট করিয়া পে পড়িবো যদি আপন কেতিবে তাহলে কোন করিবে তার মধ্যে গটে ডিজেবিলিটি সার্টিফিকেট দেবা পে পড়িবো স্কুল রে সাবমিট করিবে যদি আয় প্রমাণপত্র নাহি ইনকাম সার্টিফিকেট নাহি তাহলে সেই স্থলে কোন করিয়া পে পড়িবো রেশন কার্ড অন্নপূর্ণা যোজনা অন্ত্যোদয় যোজনা মো কুড়িয়া যোজনা সম্বন্ধীয় প্রমাণপত্র সংলগ্ন করি পারে যদি ইনকাম সার্টিফিকেট নাহি তাহলে এই সব অল্টারনেটিভ অপশন রয়েছে যদি অচ্ছি তাহলে সেটা সাবমিট করে দিও এইসব সাবমিট করার কিছু আবশ্যক না তাপরে এটি কুহাইছে ইনকম সার্টিফিকেট সমস্ত ক্যাটাগরি পাই মনে রেলা তো মানে কাস্ট সার্টিফিকেটটা যে যার নব কিন্তু ইনকম সার্টিফিকেট ম্যান্ডেটরি সমস্ত নেবা পড়িও এই কার্ড গুড়িক কেবল ছাত্র ছাত্রীর বাপা কিংবা মাঙ্ক নামে থিবা আবশ্যক নচেত এহা গ্রহণ যোগ্য হবে না অনলাইন মাধ্যমে দরখাস্ত করিতিবা দরখাস্তর অবিকল নকল সহিত সম্পৃক্ত উপর লিখিত তথ্য সম্বলিত ফর্দটি বা ডকুমেন্ট প্রধান শিক্ষক বা শিক্ষয়িত্রী ও পাত্রীঙ্ক দ্বারা স্বাক্ষরিত হয়ে 25/9/2023 সুদ্ধা জিলা শিক্ষা অধিকারী নিকটরে বা ডিওঙ্ক নিকটরে পৌঁছিবা বাঞ্ছনীয় এর পরবর্তী সময়ে পৌঁছিবা দরখাস্ত গুড়ি গ্রহণ করা যাব না মানে মেইন ডেট কোন রয়েছে 25/9/2023 সুদ্ধা এই সব প্রক্রিয়া শেষ হয়ে যাওয়া আবশ্যক মানে ছাত্র ছাত্রী মানে কম করবে না বিদ্যালয়ে যাই সাবমিট করবে বিদ্যালয়ে সাবমিট কলা পরে বিদ্যালয় যে প্রধান শিক্ষক থিয়ে সে এই সব কু ডিস্ট্রিক্ট এডুকেশন অফিসর বা ডিওঙ্ক নিকটে যাই সাবমিট করবে যেত আপ্লিকেশন ফর্মটা সাবমিট করবে সেই সময় এই সব ডকুমেন্ট রেডি করে যাতে তারপরে সাবমিট করে দিও স্কুলে তারপরে প্রধান শিক্ষক মানে কম করবে এই তারিখ ভিতরে ডিওঙ্ক দেবে ডিওঙ্ক দেলা পরে ডিও কার্য তাঙ্ক করবে থ্যাংক ইউ ফর ওয়াচিং হ্যাভ এ নাইস ডে